ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତିଙ୍କ ନାଁରେ ଅପରାଧ ଲମ୍ବା ତାଲିକା ଆଉ ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ନଜର ପକାନ୍ତୁ ଜିଲ୍ଲାର ଏହି ଦୁଇ ଥାନାରେ ଥିବା କେସ୍ ନମ୍ବର ଦଫା ଉପରେ। ବରଗା ଥାନାରେ 2012 ମସିହାରେ ମାମଲା ରହିଛି ଆଉ ବର୍ତ୍ତମାନର ବ୍ଲକ ସଭାପତି ଫୈଜଲ ହୁସେନଙ୍କ ନାଁରେ ରହିଛି। ସେହିପରି 2014ରେ ଫୈଜଲଙ୍କ ନାଁରେ 5ଟି ଦଫାରେ ରହିଛି ସଙ୍ଗୀନ ମାମଲା। ଗତ ଏପ୍ରିଲ 2021ରେ କୁତ୍ରା ଥାନାରେ 2-2ଟି ମାମଲା ରୁଜୁ ହୋଇଛି ଫୈଜଲ ହୁସେନଙ୍କ ନାଁରେ। ତେବେ ଦଫାଗୁଡ଼ିକ ଦେଖିଲେ ଲାଗୁଛି ଯେ ନେତା କମ୍ ଅସାମାଜିକ କାମରେ ବେଶୀ ରୁଚି ରଖୁଥିଲେ ଫୈଜଲ। ତଥାପି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ହତ୍ୟାକାରୀ ଓ ଡକାୟତ ଭଳି ସଙ୍ଗୀନ ଦଫା ଲାଗିଥିବା ବ୍ୟକ୍ତିଙ୍କୁ ଦେଖିଛନ୍ତି କୁତ୍ରା ବ୍ଲକ ସଭାପତି ଗୁରୁଦାୟିତ୍ୱ।